ହର ହର ମହାଦେବ। ଆଜିର ପୂଜା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା। ମୁଁ ଭଲ ଭାବରେ ଠାକୁର ଘର କାଲିଠୁ ବି ମୁଁ ଘର ଦ୍ୱାର ସବୁକିଛି ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିଲି। ଆଜି ଯେହେତୁ ଗୁରୁବାର, ତ ମୁଁ ଫୁଲ ଏଠି ଦେଖାଉଛି, ସବୁକିଛି ମୁଁ ରେଡ଼ି କରିଦେଇଛି ବୋଲି। ତ ଚାଲନ୍ତୁ, ଏବେ ଆମେ ଠାକୁରଙ୍କୁ ଠାକୁରଙ୍କ ଜାଗାରୁ ଉଠେଇକି ଠାକୁରଙ୍କ ଆସ୍ଥାନକୁ ପୋଛାପୋଛି କରିଦେବା। ଯେହେତୁ କାଲି ବୁଧବାର ଥିଲା, ଠାକୁର ଘର ସଫା କରିବାର ଥିଲା, ମୁଁ ଠାକୁରଙ୍କର ଡ୍ରେସ୍କୁ ବି ସବୁ ନେଇକି ସଫା କରିଦେଇଥିଲି। ଆଉ ତାପରେ ଏବେ ମୁଁ ଠାକୁରଙ୍କୁ ବସେଇବା ପାଇଁ, ଆପଣଙ୍କ ପାଖରେ ଯେକୌଣସି ନୂଆ କପଡ଼ା ଥିବ, ଯାହା ବି ଥିବ, ଆଜିକାଲି ତ ଅନଲାଇନ୍ ବି ବହୁତ ଜିନିଷ ଆଭେଲେବଲ୍ ହେଲାଣି, ଆଣିକି ପକାଇବେ। ମୁଁ ଏଠି ନେଇ ସାଲୁକନା ନେଇକି ଠାକୁରଙ୍କୁ ଭଲ ଭାବରେ ଠାକୁରଙ୍କ ଡ୍ରେସ୍ ପତ୍ର ପିନ୍ଧା ହେଇକି ବସେଇ ଦେଇଛି। ବସେଇକି ତାପରେ ଏଠି ବାସ ଜଳ ପ୍ରସ୍ତୁତ କରୁଛି, ଯେମିତିକି ଚନ୍ଦନ, କର୍ପୂର, ଅଗୁରୁ ଆଉ ଗଙ୍ଗା ଜଳ, ଗୋଲାପ ଜଳ ଆଉ ସିନ୍ଦୁର, ହଳଦୀ, ଏଗୁଡ଼ା ସବୁ କିଛି ମିଶାଇଛି। ତ ପ୍ରଥମେ ମୁଁ ସୂର୍ଯ୍ୟ ଦେବତାଙ୍କ ପାଇଁ ପାଣି ରେଡ଼ି କରିକି ରଖିଦେଇଛି ଆଉ ତା ଦେହରେ ନାଲି ଫୁଲ ପକାଇ ଦେଇଛି। ତାପରେ ଏଠି ସୂର୍ଯ୍ୟ ଦେବତାଙ୍କୁ ମୁଁ ପାଣି ଟେକି ସାରିଛି ଆଉ ତୁଳସୀ ଚଉରାରେ ମଧ୍ୟ ପାଣି ଦେଇକି ତାପରେ ଫୁଲ ମଧ୍ୟ ଦେଇ ସାରିଛି। ତାପରେ ଏବେ ଆସିଲା ଦୁଆର ବନ୍ଧ ପୂଜା ପାଳି। ଆଜି ଯେହେତୁ ଗୁରୁବାର, ମୁଁ ଏମିତି ସବୁବେଳେ ସବୁବେଳେ ହିଁ ମାନେ ଦୁଆର ବନ୍ଧ ପୂଜା କରେ। ଆପଣମାନେ ବି କରନ୍ତୁ ଆଉ ଗୋଟେ ଅପୂର୍ବ ଶାନ୍ତି ଆସିବ ମନକୁ। ସବୁବେଳେ ଚେଷ୍ଟା କରିବେ ଦୁଆର ବନ୍ଧ ପୂଜା କରିବା ପାଇଁ। ମୁଁ ଏଠି ଆଜି ଯେହେତୁ ଗୁରୁବାର ଥିଲା, ମୁଁ ଗୋଟେ ସୁନ୍ଦର ସା ଗୋଟେ ପଦ୍ମ ଫୁଲ କରିଦେଇଛି ଆଉ ମାଆଙ୍କର ପାଦ କରିଦେଇଛି। ତାପରେ ବହୁତ ସୁନ୍ଦର, ମୋତେ ବି ବହୁତ ଶାନ୍ତି ମିଳେ ଏଇ ପୂଜାଟା କଲା ପରେ, ତ ମୁଁ ଭଲ ଭାବରେ କରେ। ତାପରେ ଝୋଟି ପକାଇ ସାରିଲା ପରେ ମୁଁ ଏଠି କଳସ, ଆମ୍ବ ଡାଳ ଆଉ ବିଭିନ୍ନ ପ୍ରକାରର ଫୁଲ, ତାପରେ ଏଠି ଚନ୍ଦନ, ସିନ୍ଦୁର ସବୁକିଛି ଦୁଆର ବନ୍ଧରେ ଲଗାଇ ସାରିକି, ଦେଖନ୍ତୁ ଭଲ ଭାବରେ ମୁଁ କେମିତି ଦୁଆର ବନ୍ଧକୁ ପୁରା ସଜେଇ ଦେଇଛି। ଆପଣମାନେ ବି ସେମିତି କରନ୍ତୁ। ମୋର ଏଠି ବେଶୀ ସ୍ପେସ୍ ନାହିଁ, କିନ୍ତୁ ଯେତିକି ବି ଅଛି ମୁଁ ସେତିକିରେ ସବୁଦିନ ଚେଷ୍ଟା କରେ କରିବା ପାଇଁ। ଆଉ ହଳଦୀରେ ବି ଦୁଆର ବନ୍ଧକୁ ମୁଁ ଲିପିଥିଲି। ତାପରେ ଝୋଟି ଚିତା ଆଙ୍କିକି ଏଠି ଦୀପ, ଧୂପ ଭଗବାନଙ୍କୁ ସମର୍ପଣ କରୁଛି। ଏଠି ଟିକେ ଅତର ଛିଞ୍ଚି ଦେଉଛି, କାହିଁକିନା ମୁଖ୍ୟ ଦ୍ୱାରଟା ବାସ୍ନା ହେଲେ ମା ଲକ୍ଷ୍ମୀ ପ୍ରବେଶ କରିବେ, ତ ମୁଁ ଏଇଆ ଭାବେ। ଆଉ ତାପରେ ନକାରାତ୍ମକ ବି ଦୂରେଇ ଯିବ। ତାପରେ ଏଠି ମୁଁ ଚଉରାରେ ଧୂପ ଦେଇନଥିଲି, ସେଥିପାଇଁ ମୁଁ ଏଠି ଧୂପ ଦେଇକି ଚାଲିଲି ଏବେ ଠାକୁର ପୂଜା କରିବା ପାଇଁ। ଏବେ ଆସିଲା ଠାକୁରଙ୍କ ପାଳି। ଚାଲନ୍ତୁ ଆମେ ଠାକୁରଙ୍କୁ, ମୁଁ ପାଣି ଯେଉଁ ରେଡ଼ି କରିଥିଲି ବାସ ଜଳ, ସେଥିରେ ଗୋଟେ ଫୁଲ ପକାଇକି ଠାକୁରଙ୍କୁ ଛିଞ୍ଚି ଦେଇଛି। ଛିଞ୍ଚି ଦେଲା ପରେ ତାପରେ ମୁଁ ପୋଛି ଦେଇଛି, ଚନ୍ଦନ ସିନ୍ଦୁର ଯାହା ବି ଆଗରୁ ଲାଗିଥିଲା ତାକୁ ପୋଛିକି ତାପରେ ରେଡ଼ି କରିଦେଇଛି ଠାକୁରଙ୍କୁ। ଏବେ ଆମେ ଚନ୍ଦନ ସିନ୍ଦୁର ସବୁ କିଛି ଲଗେଇଦେବା। ଆଉ ଲଗେଇ ଦେଇକି ଠାକୁରଙ୍କର ଡ୍ରେସ୍ ବି ଆମେ ପିନ୍ଧେଇ ସାରିଥିଲେ। ଆଉ ବିଭିନ୍ନ ଫୁଲ, ଯେଉଁ ଠାକୁରଙ୍କୁ ଯେଉଁ ଫୁଲ ପସନ୍ଦ, ଚେଷ୍ଟା କରିବେ ସେଇ ଫୁଲ ଠାକୁରଙ୍କୁ ଦେଇକି ସଜେଇବା ପାଇଁ। ଆଉ ଠାକୁରଙ୍କୁ ଆମେ ଯେତେ ସୁନ୍ଦର ସଜେଇବା ନା, ଠାକୁର ଆମ ଜୀବନକୁ ସେତେ ସୁନ୍ଦର କରି ସଜେଇ ଦେବେ। ଏଇଟା ମୋର ବିଶ୍ୱାସ। ମୁଁ ତ ଜାଣିନି ଆପଣମାନେ କ'ଣ ଭାବନ୍ତି। ତ ମୁଁ ଏଠି ଆଜି ଯେହେତୁ ଗୁରୁବାର ଥିଲା, ମା ଲକ୍ଷ୍ମୀଙ୍କ ପାଇଁ ଆଉ ଲକ୍ଷ୍ମୀ ନାରାୟଣଙ୍କ ପାଇଁ ଦୁର୍ଲଭା ଆଉ ରହିଲା ଦୁବ ଆଉ ଅଁଳା ଡାଳ, ଏଗୁଡ଼ା ସବୁ ଆଣିଥିଲି। ଆଣିକି ଠାକୁରଙ୍କୁ ଦେଇଦେଇଛି, ମାନେ ପୂର୍ଣ୍ଣ ସହକାରେ ମୁଁ ସମର୍ପଣ କରିଛି। ତ ମୋତେ ବି ବହୁତ ଖୁସି ଲାଗୁଛି। ଏଠି ତ ଫ୍ରେଶ୍ ଫୁଲ ମିଳେନି ଆଉ ଗୋଟେ ଦିନ ଆଣିଲେ 3-4 ଦିନ ପୂଜା କରିବାକୁ ପଡ଼େ। କିନ୍ତୁ ଭଗବାନଙ୍କ ଦୟା ଏତିକି ଯେ ମୁଁ ମାନେ 3ଟା 4ଟା ରାତିରୁ ଉଠିକି ମୋତେ କିଛି ଫୁଲ ମୋତେ ମିଳିଯାଏ। ମୁଁ ଆଣେ, ଆଣିକି ଭଲ ଭାବରେ ଠାକୁରଙ୍କୁ ସଜେଇ ଦିଏ। ସଜେଇଲେ ମୋତେ ବାରମ୍ବାର ଇଚ୍ଛା ହୁଏ, ମୁଁ ଏମିତି ଠାକୁରଙ୍କୁ ଦେଖୁଥାଏ ଦେଖୁଥାଏ, ମାନେ ମୋ ମନ ବହୁତ ଶାନ୍ତି ହେଇଯାଏ। ଆମ ଠାକୁର ଗୋଟେ ଛୋଟ କଳସ ବସେଇଥାଏ, ସେଥିରେ ବି କିଛି ଫୁଲ ଦେଇଦେଲି ପାଣି ଦେଇକି। ତାପରେ ଏଠି ଆମ କଛପ ମହାରାଜ ଅଛନ୍ତି, ତାଙ୍କୁ ବି ଚନ୍ଦନ ଲଗେଇକି ତାପରେ ଦେଇଦେଲି। ସବୁବେଳେ କଛପ ମହାରାଜକୁ ପୂଜା କଲାବେଳେ କ'ଣ କରିବେ ନା, ଓମ୍ ନମୋ ଭଗବତେ ବାସୁଦେବାୟ, ଏଗୁଡ଼ାକୁ ମନ୍ତ୍ରକୁ ଜପ କରି କରି କରୁଥିବେ। ଆଉ ତାପରେ ଏଇଠି ମୁଁ ଠାକୁରଙ୍କୁ ବି ଇତର ଲଗେଇଦେଲି, କାହିଁକିନା ଠାକୁର ବି ଟିକେ ବାସିବେ। କାହିଁକିନା ଆମେ ବି ଯୁଆଡ଼େ ଯାଉଛେ, ଦେଖିଥିବେ, ଆମେ ବି ସବୁବେଳେ ସ୍ପ୍ରେ ସେ ସବୁ ଲଗାଉଛେ। ତେବେ ଚାଲନ୍ତୁ ଆମେ ଦୀପ ଧୂପ ଲଗେଇବା ଠାକୁରଙ୍କୁ। ମୁଁ ଏଠି କ'ଣ କରିଛି ନା, ସବୁଦିନ ମୁଁ ତେଲ ଦୀପ ଦିଏ, ଆଜି ଯେହେତୁ ଗୁରୁବାର ମୁଁ ଘିଅ ଦୀପ ଲଗାଉଛି। ଆଉ ଏଠି ଧୂପ, ଠାକୁରଙ୍କୁ ଦୀପ ଆଉ ଧୂପ ଲଗେଇ ସାରିଲା ପରେ ତାପରେ ଆମେ ଝୁଣାର ବି ଗୋଟେ, ମୁଁ ତ ସବୁଦିନ ଆଳତି କରେ, ଗୁରୁବାର ଶୁକ୍ରବାର ହିଁ ଝୁଣା ଦୀପ ଦିଏ। ଆଉ ଏଠି ତାପରେ ଝୁଣା ଦୀପ ପାଇଁ ବି ପ୍ରିପାରେସନ୍ କରି କରିଛି। ଆଉ ଠାକୁରଙ୍କୁ ବି ନୈବେଦ୍ୟ ଦେଇଛି। ଭୋଗ ଆପଣଙ୍କ ହିସାବରେ ଯାହା ଥିବ, ଆପଣ ସେୟା ଭଗବାନଙ୍କୁ ମାନେ ସମର୍ପଣ କରି ଭୋଗ ଲଗେଇ ପାରିବେ, କିନ୍ତୁ ସବୁଦିନ ଚେଷ୍ଟା କରିବେ ଯେ କିଛି କିଛି ଅଲଗା ଅଲଗା ଭୋଗ ଲଗେଇବା ପାଇଁ। ଆଉ ମୁଁ ବି ସେମିତି ଆଜି ଯେହେତୁ ଗୁରୁବାର, ଶୁକ୍ରବାର ଚେଷ୍ଟା କରିବେ ଯେ ଫଳ କିଛି ଭୋଗ ଲଗେଇବା ପାଇଁ। ମୁଁ ଏଠି ଠାକୁରଙ୍କୁ ଭୋଗ ଲଗେଇ ଦେଇଛି। ଆଉ ମୁଁ ଦୁଇଟି ଜାଗାରେ ଭୋଗ ଇଏ କରୁଛି, କାହିଁକିନା ଶିବାଂଶ ଯେଉଁମାନେ ତାଙ୍କ ପାଇଁ ଅଲଗା ଆଉ ବିଷ୍ଣୁଅଂଶ ଯେଉଁମାନେ ତାଙ୍କ ପାଇଁ ଗୋଟିଏ ଜାଗାରେ ହିଁ ବାଢ଼ୁଛି। ଆଉ ତାପରେ ଏଠି ଭୋଗ ଦେଇ ସାରିଲା ପରେ ମୁଁ ଏଠି ଝୁଣା ଦୀପ କରିଦେଇଛି। କରିସାରିବା ପରେ ମୁଁ ୟାକୁ ଘରର ଚତୁଃପାର୍ଶ୍ୱ, ଯେଉଁ ମାନେ ଶୋଇବା ଘର, ରୋଷେଇ ଘର, ସବୁ ଘରେ ମୁଁ ବୁଲେଇ ଦେଇଛି, ତାକି ଘରଟାରେ ବି ଗୋଟେ ପଜିଟିଭ୍ ଏନର୍ଜି ଆସିବ, ଘରଟା ବି ଗୋଟେ ଶାନ୍ତି ଲାଗିବ ସେଥିପାଇଁ। ଆଉ ଆପଣମାନେ ବି ଏମିତି କରୁଥିବେ କି ନାହିଁ ମୁଁ ଜାଣିନି। ଯଦି ବି କରୁନାହାନ୍ତି, କରନ୍ତୁ। ଆଉ କିଏ ତ କେମିତି, ସମସ୍ତଙ୍କର ପୂଜାବିଧି ତ ଅଲଗା ଥାଏ। ମୋର ପୂଜାବିଧି କିଛି ଏମିତି ଥିଲା। ଆପଣମାନଙ୍କୁ ଯଦି ମୋ ପୂଜା ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ରହୁଛି, ନମସ୍କାର। ଆପଣମାନେ ବି ଖୁସିରେ ରୁହନ୍ତୁ, ଆପଣଙ୍କର ଦିନଟି ବି ଭଲରେ ଯାଉ। ନମସ୍କାର, ଜୟ ଜଗନ୍ନାଥ।